ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଗୋଟେ ବିଷୟରେ କଥା ହେବା। ଆପଣ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଲେବର କାର୍ଡ଼ ଯେଉଁଟା ଶ୍ରମିକ କାର୍ଡ଼ କୁହାଯାଏ, ତା ଉପରେ ଆମେ ଡିସ୍କସନ୍ କରିବା। କେମିତି କ'ଣ ଆପ୍ଲାଏ କରିବେ, ଅଫଲାଇନ୍ କରିବେ କି ଅନଲାଇନ୍ କରିବେ। କାହିଁକିନା ଆଗରୁ ବହୁତ ଆପଣମାନେ ଗାଁରେ ଦଲାଲିକି ଧରିକି ଆପଣ 1000, 2000, 1500 ଦେଇକି ଆପଣ ଲେବର କାର୍ଡ଼ ପାଇପାରୁଥିଲେ। ଠିକ୍ ଅଛି। ରେନୁ କରିବା ପାଇଁ ବି ଆପଣ ଦଲାଲି ଧରିକି ବା ଯିଏ ଯାହାର ଚିହ୍ନା ପରିଚୟ ଅଛି ତାଙ୍କୁ ଧରିକି ଆପଣ 300-400 ଟଙ୍କା ଦେଇକି ଗୋଟିଏ ଇୟର୍କୁ ଆପଣ ରେନୁ କରାନ୍ତି। ଠିକ୍ ଅଛି। ଆଜି ମୁଁ ଫୁଲ୍ ପ୍ରୋସେସ୍ କହିବି। ଏବେ ଆମ ଓଡ଼ିଶା ସରକାର ଅନଲାଇନ୍ କରିଦେଇଛନ୍ତି। ଠିକ୍ ଅଛି। ଆପଣ ଯଦି ଆପଣ ଫ୍ୟାମିଲିରୁ କେହି 18 ବର୍ଷ ପ୍ଲସ୍ ହେଇଯାଇଛି ବା ତାଙ୍କର ଶ୍ରମିକ କାର୍ଡ଼ ବା ଲେବର କାର୍ଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କେମିତି ଅନଲାଇନ୍ କରିବେ କି ଅଫଲାଇନ୍ କରିବେ, କେଉଁଟା ଶୀଘ୍ର ହେବ, କେମିତି ଶୀଘ୍ର ହେବ, ମୁଁ ଏ ଭିଡ଼ିଓରେ ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ କହିବି। ଠିକ୍ ଅଛି। ଆପଣ ଭିଡ଼ିଓକୁ ସ୍କିପ୍ କରନ୍ତୁନି। ମୁଁ ଇମ୍ପୋର୍ଟାଣ୍ଟ କଥା ସବୁ ମଝିରେ ମଝିରେ କହିବି, ଆପଣ ଶୁଣି ରଖନ୍ତୁ। କେଉଁଟା କଲେ ଆପଣଙ୍କ ସହଜରେ ହେଇଯିବ ଲେବର କାର୍ଡ଼, ଆପଣ ଦଲାଲ ଧରିକି କରିବେ କି ଆପଣ ଅନଲାଇନ୍ରେ କରିବେ କି ଅଫଲାଇନ୍ରେ କରିବେ ବା ଅଫିସ୍କି ଯାଇ କରିବେ, କେଉଁଟା ଆପଣଙ୍କ ପାଇଁ ସହଜ ହେବ। ଠିକ୍ ଅଛି। ମୁଁ এই ଭିଡ଼ିଓରେ ଆଲୋଚନା କରିବି। ଆଉ ଗୋଟେ ବି କଥା କହିବି ଯେ ଆପଣ ଅନଲାଇନ୍ରେ କଲେ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ। ଠିକ୍ ଅଛି। ଅଫଲାଇନ୍ରେ କଲେ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, କେଉଁ ଡକୁମେଣ୍ଟ ଦ୍ୱାରା ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ, ମୁଁ ଫୁଲ୍ ପ୍ରୋସେସ୍ ଆଜି କହିବି। ଠିକ୍ ଅଛି। ଆପଣ ଭିଡ଼ିଓକୁ ଦେଖନ୍ତୁ। ପ୍ରଥମ କଥା, ଯଦି ଆପଣ ଅନଲାଇନ୍ରେ କରିବାକୁ ଚାହିଁବେ, ଏବେ ତ ଆମର ଜଷ୍ଟ ହେବ 3 ରୁ 4 ମାସ ଏବେ ଅନଲାଇନ୍ରେ ହେଇଛି। ଆପଣ ଲେବର କାର୍ଡ଼ ଏବେ ଆପ୍ଲାଏ କରିପାରୁଛନ୍ତି, ଆଗରୁ ତ ନଥିଲା। ଆମେ ସବୁ ଦଲାଲ ଧରିକି ବା ଅଫିସ୍ କି ଡାଇରେକ୍ଟ ଯାଇକି ତ ହେଇପାରୁନଥିଲା। ଠିକ୍ ଅଛି। ଆମେ ଦଲାଲ ଧରିକି କରୁଥିଲେ। ଠିକ୍ ଅଛି। ଯଦି ଏବେ ଆମର ଓଡ଼ିଶା ସରକାର କରିଦେଇଛନ୍ତି ଯେ ଆପଣ ଡାଇରେକ୍ଟ ଅନଲାଇନ୍ରେ ଆପ୍ଲାଏ କରିପାରିବେ। କିନ୍ତୁ ମୁଁ ଗୋଟେ କଥା କହିଦେଉଛି, ଅନଲାଇନ୍ରେ ଆପ୍ଲାଏ କଲେ ମାନେ ରେଜିଷ୍ଟ୍ରେସନ୍ ହେବା ପାଇଁ ବହୁତ ଟାଇମ୍ ଲାଗୁଛି। ଯେଉଁ ଲେବର କାର୍ଡ଼ ବାହାରିବା ପାଇଁ ବହୁତ ଟାଇମ୍ ଲାଗୁଛି, କାହିଁକିନା ପ୍ରପର୍ ଭାବରେ ଏବେ ଅନଲାଇନ୍ରେ ହେଇପାରୁନି। ଠିକ୍ ଅଛି। ଯେମିତି ଆଗରୁ ଯେଉଁ ଆମର ଜାଗାର ପାଉତି କଟା ହେଉଥିଲା, ପାଉତି ଅନଲାଇନ୍ରେ କାଟିଲେ 2-4 ଦିନ ଲାଗୁଥିଲା ପ୍ରୋସେସିଂ ହେବା ପାଇଁ। କିନ୍ତୁ ଏବେ ଯେମିତି ଆମର ସାଙ୍ଗେ ସାଙ୍ଗେ ହେଇଯାଉଛି, ପାଉତି କାଟିବେ ତ ସାଙ୍ଗେ ସାଙ୍ଗେ ପାଉତି PDF ପଳେଇ ଆସୁଛି। ସେମିତି ଏଇଟା ବି ହେଇଯିବ ଆଗକୁ, ଯାହା ଜଣାପଡ଼ୁଛି ଗଭର୍ଣ୍ଣମେଣ୍ଟ କତରୁ ଯାହା ସୂଚନା ଆସୁଛି। କିନ୍ତୁ ଏବେ ଡାଇରେକ୍ଟ ପୁରା ଅନଲାଇନ୍ ପ୍ରୋସେସ୍ରେ ବହୁତ ଲେଟ୍ ହେଉଛି। କିନ୍ତୁ ଗୋଟେ ଉପାୟ ଆପଣଙ୍କୁ କହିବି, ଯେଉଁ ଉପାୟରେ ଆପଣ ଅନଲାଇନ୍ରେ ଆପ୍ଲାଏ କରିକି ଶୀଘ୍ର ପାଇପାରିବେ, ମାସେ ଭିତରେ କେମିତି ପାଇପାରିବେ ବା 15 ଦିନ ଭିତରେ କେମିତି ପାଇପାରିବେ, ମୁଁ ସେଇଟା ଟ୍ରିକ୍ ଆପଣଙ୍କୁ ଦେବି। ଆପଣ କେମିତି ଅନଲାଇନ୍ରେ ଆପ୍ଲାଏ କରିକି ସାଙ୍ଗେ ସାଙ୍ଗେ ପାଇପାରିବେ। ଠିକ୍ ଅଛି। ଦେଖନ୍ତୁ, ଆଉ ଦ୍ୱିତୀୟ କଥା ରହିଲା ପଇସା କଥା, କେତେ ଟଙ୍କା ଲାଗିବ ଚାର୍ଜ। ପ୍ରକୃତରେ ଆପଣଙ୍କ ଲେବର କାର୍ଡ଼ ଆପ୍ଲାଏ କରିବା ପାଇଁ ଗଭର୍ଣ୍ଣମେଣ୍ଟ ନେଉଛି 20 ଟଙ୍କା, ମାତ୍ର 20 ଟଙ୍କା। କିନ୍ତୁ ଆପଣ ଇନଭେଷ୍ଟ କରୁଛନ୍ତି ବହୁତ, 2000, 3000। ଯେଉଁ ଦଲାଲିକି ଆପଣ ଗାଁରେ ଧରୁଛନ୍ତି ସେମାନେ ବହୁତ ମାତ୍ରାରେ ଚାର୍ଜ ହୁଅନ୍ତି, କିନ୍ତୁ ପ୍ରକୃତରେ ଲେବର କାର୍ଡ଼ର ଚାର୍ଜ ହେଉଛି 20 ଟଙ୍କା। ଠିକ୍ ଅଛି। ଆପଣ ଅନଲାଇନ୍ରେ ନିଜେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦ୍ୱିତୀୟରେ ଶୁଣିବା ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ଏଇଟା ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଆପଣ ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ସବୁ ବୁଝେଇବି କେମିତି କ'ଣ କରିବେ। ଠିକ୍ ଅଛି। ଆମେ ଏବେ ଶୁଣିଦେବା ଯେ ଡକୁମେଣ୍ଟ କ'ଣ କ'ଣ ଦରକାର ଅନଲାଇନ୍ କରିବା ପାଇଁ। ଠିକ୍ ଅଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କ ମୋବାଇଲ୍ ନମ୍ବର ଆଧାର କାର୍ଡ଼ ସହିତ ଲିଙ୍କ୍ ହେବା ଦରକାର। ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ଲିଙ୍କ୍ ହେଇଥିବା ଦରକାର, ଏଇଟା ନିହାତି ଆବଶ୍ୟକ। ତାପରେ ଫାଷ୍ଟ କେଉଁଟା ଲାଗିବ, ଆପଣଙ୍କ ଆଧାର କାର୍ଡ଼ ଲାଗିବ, ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଲାଗିବ, ବ୍ୟାଙ୍କ ପାସବୁକ୍ ଲାଗିବ, ରାସନ କାର୍ଡ଼ ଲାଗିବ, ଭୋଟର କାର୍ଡ଼ ଲାଗିବ। ଠିକ୍ ଅଛି। ତାପରେ ଜବ୍ କାର୍ଡ଼ ଲାଗିବ। ଠିକ୍ ଅଛି। ଆପଣଙ୍କ ଯଦି ଜବ୍ କାର୍ଡ଼ ନମ୍ବର ନାହିଁ, ତାହେଲେ ଆପଣ ପଞ୍ଚାୟତକୁ ଯାଇକି ଆପଣଙ୍କ ଜବ୍ କାର୍ଡ଼ ନମ୍ବର ବାହାର କରନ୍ତୁ। ଠିକ୍ ଅଛି। ଜବ୍ କାର୍ଡ଼ ନମ୍ବର ଯାହା ହେଲେ ବି ଆବଶ୍ୟକ, କାହିଁକିନା ଜବ୍ କାର୍ଡ଼ରୁ ଜଣାପଡ଼ିବ ଯେ ଆପଣ କାମ କରନ୍ତି ବୋଲି, ଆପଣ ଲେବର ବୋଲି ଆପଣ ଜାଣିପାରିବେ। ଠିକ୍ ଅଛି। ତାପରେ ସିଗ୍ନେଚର ଦରକାର। ଠିକ୍ ଅଛି। ତାପରେ ଦରକାର ସେଲ୍ଫ ସାର୍ଟିଫିକେଟ୍। ଯଦି ଆପଣ ନିଜେ କେଉଁଠି ଯାଇକରି ଦିନ ମଜୁରିଆ ହିସାବରେ କାମ କରୁଛନ୍ତି, ଠିକ୍ ଅଛି, ସେଥିପାଇଁ ଗୋଟେ ସେଲ୍ଫ ସାର୍ଟିଫିକେଟ୍ ଆପଣଙ୍କୁ ଆଣିବାକୁ ପଡ଼ିବ। ଦେଖନ୍ତୁ, ମୁଁ ସେଲ୍ଫ ସାର୍ଟିଫିକେଟ୍ ଗୋଟେ ଆମେ ଦେଖାଇ ଦେଉଛି। ଏମିତି ଏଇଟା ହେଲା ସେଲ୍ଫ ସାର୍ଟିଫିକେଟ୍। ଠିକ୍ ଅଛି। ଦେଖିପାରୁଥିବେ ଆପଣ ପ୍ରଥମ ଲାଇନ୍ରେ ଏଇଠି ଯେଉଁ ଲାଇନ୍ ଦିଆହେଇଛି, ଏଠି ଆପଣଙ୍କର ନାଁ ଲେଖିଦେବେ, ଏଠି ବାପା ନାଁ ଲେଖିଦେବେ। ଠିକ୍ ଅଛି। ମୁଁ ଦେଖାଇ ଦେଉଛି ଅଣ୍ଡରଲାଇନ୍ କରିକି। ଆପଣ ଦେଖନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିଦେଉଛି, କିଛି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ଏଇଟା ହେଲା ସେଲ୍ଫ ସାର୍ଟିଫିକେଟ୍। ଆପଣଙ୍କୁ କୁଆଡ଼େ ଯିବାକୁ ପଡ଼ିବନି, କି ସରପଞ୍ଚ ବା କେଉଁଠି ଆପଣ କାମ କରୁଛନ୍ତି ଯିଏ ଆପଣଙ୍କର ହେଡ଼୍, ତାଙ୍କ ସିଗ୍ନେଚର ଆଣିବାକୁ ପଡ଼ିବନି। ଏ ସାର୍ଟିଫିକେଟ୍ ଆପଣ ଫିଲ୍ଅପ୍ କରିକି ବହୁତ ସହଜରେ କରିପାରିବେ। ଦେଖନ୍ତୁ, ଏଇଟା ଆର ନାଁ ହେଲା ସେଲ୍ଫ ସାର୍ଟିଫିକେଟ୍। ଆପଣ ନିଜେ ସାର୍ଟିଫିକେଟ୍ଟା ବନେଇବେ ଆପଣଙ୍କ ପାଇଁ, ଲେବର କାର୍ଡ଼ ପାଇଁ। ଠିକ୍ ଅଛି। ଦେଖନ୍ତୁ, ପ୍ରଥମ ଲାଇନ୍ରେ ଏଠି ଆପଣଙ୍କ ନାଁ ଲେଖିବେ। ସେକେଣ୍ଡ ଲାଇନ୍ରେ ଆପଣଙ୍କ ଯଦି ପୁରୁଷ ହେଇଥିବେ ତାହେଲେ ବାପା ନାଁ ଲେଖିବେ, ଯଦି ସ୍ତ୍ରୀ ଲୋକ ହେଇଥିବେ ତାଙ୍କ ସ୍ୱାମୀ ନାଁ ଲେଖିବେ। ଠିକ୍ ଅଛି। ଏଠି ଭିଲେଜ୍ ନାଁ ଦେଇଦେବେ, ଏଠି ପୋଷ୍ଟ ଅଫିସ୍ ଦେଇଦେବେ, ଏଠି ଥାନା ଦେଇଦେବେ। ଯଦି ଆପଣ ସହର ଏରିଆରୁ, ତାହେଲେ ଆପଣଙ୍କର ଯେଉଁ NSC ରହୁଛି ବା ମ୍ୟୁନିସିପାଲିଟି ରହୁଛି, ତାର ଏଠି ଡିଟେଲ୍ସ ଭରିବେ। ଯଦି ଆପଣ ଗାଁରୁ, ତାହେଲେ GP ନାଁ ଭରିବେ। ଠିକ୍ ଅଛି। ତାପରେ ବ୍ଲକ ଏଠି ଦେବେ,
तापर ये डिस्ट्रिक्ट सिलेक्ट करेंगे ठीक अच्छे। तापर ये आप कि कम कर मिस्त्री कि आप लेबर कि आप कलर कम करती बिल्डिंग कलर दिखती आपड़ ये चूज करेंगे आप जो कम ये चूज करेंगे ठीक अच्छे। तापर तलू आसला ये जो दिखाई सीरियल नंबर 1 2 3 दिखाई एमती आप कौ है जो मिस्त्री कते कम करते ठीक अच्छे। आपण जी अच्छा बिल्डिंग मिस्त्री बा ठीक अच्छे जो राजमिस्त्री अच्छा कलर मिस्त्री अच्छा जी तो आप गोटे हेड थे ना हेड ना ये लिखे प्लस आड्रेस लिखे जदि रेजिस्ट्रेशन नंबर थी लिखे आपड़ एत कथा ना मुझे गोटे कथा आप ना लिखिदेवे प्लस ता तले छोट छोटे आप आड्रेसटा लिखिदेवे तापर जो कंटाक्ट नंबर थी कंटाक्ट नंबर लिखे कंटाक्ट नंबर मैंडेटरी नुह न लिखे चलिए ठीक अच्छे। आउ गोटे है आप लेबर कार्ड करेंगे ताले 90 दिन आपको कम देखा पड़ो जे आप वर्षक भितर 90 दिन कम कर ठीक अच्छे। जदि आप गोटे मालिक ना द्वितीय जगह सिलेक्ट करेंगे मनकर ये जन कम कले प्रथम लाइन में द्वितीय लाइन में जन कम कले प्रथम लाइन में ये फिलअप करदे जानुरी रु फेब्रुआरी जगह गोटे मस मु कम कर 30 दिन हो गला ये 30 दिन लिखिदेवे ठीक अच्छे। आउ गोटे मालिक सेकेंड लाइन आउ गोटे मालिक ना लिखिदेवे आड्रेस देदेवे कंटाक्ट नंबर देदेवे थिले देवे ना ना कतरू के स्टार्टिंग कर कम प्रथम डेट मनकर फेब्रुआरी 2 रु कम कले है कि ये देदेवे 2-3 मास फेब्रुआरी हेले एप्रिल मास देदेवे अप टू देदेवे एप्रिल मास तापर जो आम प्रथम डेट फॉर्म पकड़े से दिन रु डेट अफ जाए केते रहिला आपण कैलकुलेट करके ये केते दिन है पकईदेवे 90 दिन कम देखा दरकार 90 दिन ठार अधिका हेल्ले चलो कि कम हेल्ले चलनी ठीक अच्छे। सेमती आप जिते जन से कम कर 2-3 जन ना पकई दिंतु जमी आप कम कर टोटाल डेट एम्प्लॉयड लिखी 90 दिन प्लस आप दिन हवा दरकार पकईकी तापर तलू पलैबे तलू आइला देखो ये आप सिग्नेचर मारदेवे ठीक अच्छे। ये आपंकर सिग्नेचर मारदेवे ये जो सिग्नेचर देजे आउपर मारदेवे ये प्लेस देदेवे ये डेट देदेवे ठीक अच्छे। ये करदेवे प्लस आपंकर डॉक्यूमेंट तो मुझे कौन कहली आप जापारे मुझे आउ थे भी कहीदे आधार कार्ड पासपोर्ट साइज फोटो बैंक पासबुक राशन कार्ड भोटर कार्ड सेल्फ सर्टिफिकेट एवं जो देखली जॉब कार्ड तापर आप सिग्नेचर जदि आप पाठ पढ़ुना सिग्नेचर जानना आपण थम देवे जोटा आंगुठी जो कला दाग दाग दिखाती से दाग देदेवे तापर आप फैमिली जी मेम्बर अच्छा ठीक है झील पुओ स्त्री जी भी अच्छा सब आधार कार्ड ये डॉक्यूमेंट दरकार ठीक अच्छे। ये डॉक्यूमेंट देकरी आप अप्लाई करेंगे देखो जो सेल्फ सर्टिफिकेट देखिए आप कौट पाइबे देखो आप प्रथम निर्माण श्रमिक पलि आसो वेबसाइट की ये जो डाउनलोड चिन्ह देती देखिपे ठीक अच्छे। ये डाउनलोड चिन्ह पर क्लिक करके आप फॉर्म डाउनलोड करेंगे देखो ये आप क्लिक करदे क्लिक कर सारा देखो आसीज सब सर्टिफिकेट पलि आसो आपण ये माने निर्माण श्रमिक जो सर्टिफिकेट पाइले आप झील बाहर पैसा मिल पार आपड़ किसी एक्सीडेंट होगला भी किसी पैसा पाइपर पिला एजुकेशन बेनिफिट पाइपर ठीक अच्छे हाउस पाइपर ठीक अच्छे। एमती बहुत आपंकर सुविधा रही देखो सेल्फ सर्टिफिकेट 4 नंबर ऑप्शन दिखाई सेल्फ सर्टिफिकेट ये डाउनलोड क्लिक करके आप सर्टिफिकेट डाउनलोड करेंगे। एबे जीवा मेन टॉपिक करू जे आप ऑनलाइन अप्लाई कले केमी शीघ्र पाइपर कहीं ऑनलाइन अप्लाई कले ऑनलाइन अप्लाई कले बहुत समय धरी रोचे से पेंडिंग सक्सेसफुल होनी ठीक अच्छे। मुझे गोटे कथा कहूँ आप प्रथम ऑनलाइन अप्लाई कर दिंतु जो आमर दलाली अच्छा बिल्कुल धरतुनि आप 20 टकर कम हो ठीक अच्छे। जदि भी आप पाना कौटे आप पाखापाखि जो कंप्यूटर दुकान अच्छी सीएससी केन्द्र अच्छी से कहतु जे आप लेबर कार्ड अप्लाई करेंगे ठीक अच्छे। से मैंने अति बेसी 50 टଙ୍କା 100 टଙ୍କା ने ठीक अच्छे अप्लाई करदे अप्लाई कर जो रिसीप्टा देवे आपको से रिसीप्टा नहीं आपण आखपाखे जो अच्छी जो लेबर कार्ड ऑफिस अच्छी ठीक अच्छे। आप डिस्ट्रिक्ट जहाँ तो लेबर कार्ड ऑफिस थी ना आप बुझिकी लेबर कार्ड ऑफिस की जाइए देखा करूँ प्लस से रिसीप्टा खाली दे दिंतु ठीक अच्छे। लेबर कार्ड ऑफिस की जाइए आप खाली रिसीप्टा दे दिंतु देदेले आपको बहुत शीघ्र अप्लाई हो बहुत शीघ्र आप सर्टिफिकेट पाइपर कहीं मुझे ट्राए कर बहुत जनकर कहीं मोर निजर सीएस सेंटर मु लोक मानकर अप्लाई करके निजे नहीं जाइए ठीक अच्छे। मासे 15 दिन भितर अप्रूव हो जाऊँगी जदि आपड़ से रिसीप्ट नहीं जमा करेंगे कहे मोर शीघ्र बाहर कर दिंतु से किसी भी किसी भी टंका देवा पड़ोनी आप शीघ्र हो ठीक अच्छे। आप दलाली चक्कर पड़तुनि बहुत पैसा से ने बहुत लेट्रे भी देवे ठीक अच्छे। आप ओडिशा सरकार से ऑनलाइन सिस्टम कर टिके कष्ट करा पड़ो गोटे दिन निकिमा आपको जाइए ऑफिस रे से जो रिसीप्टा से जमा करा पड़ो ठीक अच्छे। एमती भाव में आप
ଫୁଲ୍ ପ୍ରୋସେସ୍ କରିପାରିବେ, ନିଜେ ବି ଆପ୍ଲାଏ କରିପାରିବେ, ନିଜ ମୋବାଇଲରେ ବି ଆପ୍ଲାଏ କରିବେ, ବହୁତ ସହଜ। ଯଦି ଆପଣ ନିଜ ମୋବାଇଲରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ, ତା ଉପରେ ଭିଡ଼ିଓ ଆପଣଙ୍କୁ ବନେଇଦେବି, ଆପଣ ଦେଖି ବହୁତ ସହଜରେ ମୋବାଇଲରେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଏମିତି ଭାବରେ କାହାକୁ ପଇସା ଦିଅନ୍ତୁନି, ଦଲାଲ ଧରନ୍ତୁନି, ମୋ କଥା ମାନନ୍ତୁ, କାହିଁକିନା ଓଡ଼ିଶା ସରକାର ସେଇଥିପାଇଁ ହିଁ ଅନଲାଇନରେ ସବୁ ଆରମ୍ଭ କଲେ। ଆପଣ ଅନଲାଇନରେ ଆପ୍ଲାଏ କରନ୍ତୁ। ଠିକ୍ ଅଛି, ଏମିତି କରିକି ଆପଣ ପାଇପାରିବେ। ଠିକ୍ ଅଛି, ଦେଖନ୍ତୁ ଏଇ ତ ୱେବସାଇଟ୍ ଆମର, ଆପଣ ଆପ୍ଲାଏ ଏଇଠୁ କରିପାରିବେ, ଏଇଠୁ ବି ଆପଣ ରେନୁଆଲ୍ କରିପାରିବେ। ରେନୁଆଲ୍ ପାଇଁ କୁଆଡ଼େ ଯିବାକୁ ପଡ଼ିବନି, ରେନୁଆଲ୍ ଏଇଠି କରିପାରିବେ, 50 ଟଙ୍କାରେ ଆପଣ ରେନୁଆଲ୍ କରିପାରିବେ, କାହାକୁ ପଇସା ଅଧିକା ଦେବା ଦରକାର ନାହିଁ। ଠିକ୍ ଅଛି, ଯଦି ବି ଆପଣ କହିବେ ତା ଉପରେ ମୁଁ ଭିଡ଼ିଓ ଆଣିବି କେମିତି ରେନୁଆଲ୍ ହୁଏ, କେମିତି ବି ଆପଣ ଲେବର କାର୍ଡ଼ ଆପ୍ଲାଏ କରିପାରିବେ ନିଜ ମୋବାଇଲରେ, ମୁଁ ଫୁଲ୍ ପ୍ରୋସେସ୍ରେ ନୂଆ ଷ୍ଟାଇଲରେ କହିଦେବି। ପୁରୁଣା ଭିଡ଼ିଓ ତ ଜାଣିଥିବେ, ଏବେ ନୂଆ ଅପଡ଼େଟ୍ ହେଇଗଲାଣି। ଯଦି ଅପଡ଼େଟ୍ର ଭିଡ଼ିଓ ଚାହୁଁଛନ୍ତି ତାହେଲେ କମେଣ୍ଟରେ ଜଣାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ଗୋଟେ କରିଦେବି। ଆପଣ ନୂଆ ଅପଡ଼େଟ୍ରେ କେମିତି ଏବେ ଆପ୍ଲାଏ ହେଉଛି ବହୁତ ସୁନ୍ଦରରେ ଆପଣଙ୍କୁ ବୁଝେଇଦେବି ଏବଂ ଲାଇଭ୍ ପ୍ରୁଫ୍ କରି ଦେଖେଇଦେବି, ଆପଣ ସେମିତି ଆପ୍ଲାଏ କରିପାରିବେ ନିଜ ମୋବାଇଲରେ। ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗୁଥିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି କିଛି ବି ଡାଉଟ୍ ହେଉଥିବ ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ମୋର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଆପଣ ସେଠି ଜଏନ୍ ହେଇଯାଆନ୍ତୁ। କିଛି ବି ଡାଉଟ୍ ହେଲେ ଆପଣ ସେଇ ଟେଲିଗ୍ରାମ ଚ୍ୟାନେଲରେ ପଚାରନ୍ତୁ, ମୁଁ ସବୁ ଡିଟେଲ୍ସ ଆପଣଙ୍କୁ କହିଦେବି, ବୁଝେଇଦେବି। ଠିକ୍ ଅଛି, ଆଉ ବି ଯେତେବେଳେ ମୁଁ କିଛି ଇନଫର୍ମେଟିଭ୍ ଭିଡ଼ିଓ ବନଉଥିବି, ଠିକ୍ ଅଛି, ମୁଁ ଟେଲିଗ୍ରାମ ଚ୍ୟାନେଲଟା ପ୍ରଥମେ ଛାଡ଼େ, ଆପଣ ସେଠୁ ଡାଇରେକ୍ଟ ଲିଙ୍କ୍ ପାଇଯିବେ। ଠିକ୍ ଅଛି, କିଛି ବି ଓଡ଼ିଶାର କିଛି ଯୋଜନା ଆଇଲା ବା କେନ୍ଦ୍ରର କିଛି ଯୋଜନା ଆଇଲେ ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ବନାଏ। ଠିକ୍ ଅଛି, ଆପଣ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଦିଅନ୍ତୁ, ଫାଷ୍ଟ ନୋଟିଫିକେସନ୍ ଆପଣ ପାଇବେ। ଠିକ୍ ଅଛି, ଟେଲିଗ୍ରାମ ଚ୍ୟାନେଲ ଜଏନ୍ କଲେ ପ୍ରଥମେ ଆପଣ ପାଇପାରିବେ ଭିଡ଼ିଓର ନୋଟିଫିକେସନ୍। ଠିକ୍ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। କିଛି ବି ଡାଉଟ୍ ହେଲେ ଆପଣ କମେଣ୍ଟରେ ଜଣାନ୍ତୁ, ନହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ମୋତେ ପଚାରିପାରିବେ। ରହୁଛି, ଜୟ ଜଗନ୍ନାଥ।